କେମିତି ଆମେ ଏକ ଘରେ 5 ଥିବା ସଂଖ୍ୟାମାନଙ୍କର ବର୍ଗ ଜାଣିପାରିବା? ବହୁତ ସହଜ ଉପାୟରେ ସେମାନଙ୍କର ସ୍କୋୟାର ଆମେ ଖୋଲିପାରିବା, ସେ ବିଷୟରେ ଆଜି ଆମେ ପଢ଼ିବା। ଯେମିତିକି ଆମେ ଜାଣିଛନ୍ତି 5ର ବର୍ଗ, 5ର ବର୍ଗ ହେଉଛି କେତେ ନା 5ର ବର୍ଗ ହେଲା 25। ସେମିତି ଆମେ କହିପାରିବା 15ର ବର୍ଗ କେମିତି ଜାଣିବା? 15ର ବର୍ଗ ପ୍ରାୟତଃ ସମସ୍ତଙ୍କୁ ମନେ ରଖିଥିବେ, କିନ୍ତୁ ତାର ସର୍ଟକଟ୍ ଟ୍ରିକ୍ ବି ଆମେ ଜାଣିଛନ୍ତି। 15 ବର୍ଗ ହେଲା ମନେକର 225 ଆମେ ଜାଣିଛନ୍ତି। ଜାଣିବାର ଉପାୟ ହେଲା, ଏପଟର 5 ରହିଲା ତ 5ର ବର୍ଗ 25 ଆମେ କରିଦେବା। ତାପରେ ଏପଟର ଯେଉଁ ସଂଖ୍ୟାଟା ରହିଲା, ଯେଉଁ ଦଶ ଘରେ ଯେଉଁ ସଂଖ୍ୟା ରହିଲା, ସେ ଦଶ ଘର ସଂଖ୍ୟାର ପରବର୍ତ୍ତୀ ସଂଖ୍ୟା ଆମେ ଦେଖିବା। 1, 1ର ପରବର୍ତ୍ତୀ ସଂଖ୍ୟା କେତେ? 2। ତେଣୁ 1 ଗୁଣନ 2 ହେଲା। ତେଣୁ ହେଇଗଲା କେତେ? 2 ହେଇଗଲା। ତେଣୁ ଆମେ ଲେଖିପାରିବା 15 ବର୍ଗ ହେଲା 225। ସେମିତି ମନେକର 25ର ବର୍ଗ ଆମେ ଏବେ କହିପାରିବା। 25ର ବର୍ଗ କେମିତି ଜାଣିବା ନା 25ର ବର୍ଗ ପାଇଁ ଆମେ କ'ଣ କରିବା ନା 5ର ବର୍ଗ ପ୍ରଥମେ ଲେଖିବା, 5 ପଞ୍ଚା 25। ତାପରେ 2ର ପରବର୍ତ୍ତୀ ସଂଖ୍ୟା କେତେ? 3। ତେଣୁ 2 ଗୁଣନ 3। 2 ଗୁଣନ 3 କେତେ ହବ ନା 6 ହବ। ତେଣୁ 625, 25ର ବର୍ଗ ହେଲା 625। ସେଇଭଳି ଭାବରେ 35ର ବର୍ଗ। 35 ବର୍ଗ ପାଇଁ ଆମେ କ'ଣ କରିପାରିବା ନା 5ର ବର୍ଗ ଆମେ ଜାଣିଛନ୍ତି 25, 3ର ପରବର୍ତ୍ତୀ ସଂଖ୍ୟା 4, ତେଣୁ ତାର ଗୁଣିଦେଲେ 3 ଚଉ 12 ହେଲା, 1225। ସେମିତି ଆମେ କହିପାରିବା 45ର ବର୍ଗ କେତେ? 45ର ବର୍ଗ ପାଇଁ 45ର ସ୍କୋୟାର କଲେ 5ର ପରବର୍ତ୍ତୀ, 5ର ହେଉଛି ବର୍ଗ ହେଲା 25, 4ର ପରବର୍ତ୍ତୀ ସଂଖ୍ୟା ହେଲା 5। ତେଣୁ 4ର ପରବର୍ତ୍ତୀ ସଂଖ୍ୟା 5, ଇଏ ପୁଣି ତା ସହିତ 4 ଗୁଣିଦେଲେ ହେଇଗଲା 20। ତେଣୁ ଆମେ ଲେଖିଦେବା 2025, ମାନେ 2025। ମନେକର 95ର ପରବର୍ତ୍ତୀ ସଂଖ୍ୟା, ଆମେ 95ର ବର୍ଗ ଜାଣିବା। 95ର ବର୍ଗ ଜାଣିବା କେମିତି ନା 5ର ପରବର୍ତ୍ତୀ ସଂଖ୍ୟା, 5ର ବର୍ଗ ହେଲା 25, 9ର ପରବର୍ତ୍ତୀ ସଂଖ୍ୟା ହେଲା 10, ତେଣୁ 9 ଦଶା 90। ଏହିଭଳି ଭାବରେ ଆମେ ଏକକ ସ୍ଥାନରେ 5 ଥିଲେ ସେମାନଙ୍କର ବର୍ଗ ନିରୂପଣ କରିପାରିବା।